ହଉ ମୁଁ ତତେ ଗୋଟେ ଟପିକ୍ଟେ ଦେବି ହେଲା, ତା ଉପରେ ମାନେ ଗୋଟେ ସ୍ପେସିଫିକ୍ ଟପିକ୍ ଦିଆଯିବ, ତତେ ଟାଇମ୍ ଦିଆଯିବ 2 ମିନିଟ୍। ତା ଭିତରେ ତତେ ତୋର ଓପିନିଅନ୍ଟା କ'ଣ ସେ ଟପିକ୍ ଉପରେ ତୁ ସେଇଟା ମୋତେ କହିବୁ। ମୋତେ ନୁହଁ, ଲୋକମାନଙ୍କୁ ଜଣେଇବୁ, ଯେ କିଛି ଉପଦେଶ ଦେବାକୁ ଚାହିଁବୁ ଯଦିକା ଦେଇପାରିବୁ। ଟପିକ୍ଟା ହେଉଛି କି ଯେ ଆଜିକାଲି ଯେଉଁମାନେ ସବୁ ଘରରେ ଯେଉଁ ସବୁ ବୁଢ଼ା ବୁଢ଼ୀ ରହୁଛନ୍ତି, ବାପା ମା ରହୁଛନ୍ତି, ତାଙ୍କୁ କ'ଣ କରୁଛନ୍ତି ନା, ଧର 2 ଭାଇ ହେଲେ କି ବହୁ ଜଣ ଭାଇ ଭଉଣୀ ହେଇଗଲେ, ସେମାନେ କ'ଣ କରୁଛନ୍ତି ନା ମାନେ ନିଜ ନିଜ ଭିତରେ ମାଡ଼ଗୋଡ଼ି ହେଇକି ବାପା ମାଆଙ୍କୁ ତଡ଼ି ଦେଉଛନ୍ତି କି ଅନାଥ ଆଶ୍ରମକୁ ଛାଡ଼ି ଦେଉଛନ୍ତି। ତାଙ୍କ ପାଇଁ ତୁ କ'ଣ କହିବାକୁ ଚାହୁଁଛୁ? ତାଙ୍କ ପାଇଁ ତୋ ଅନୁସାରେ କ'ଣ? ତାଙ୍କର ମାନେ ବୁଝିବା ଦରକାର ଯେ ସିଏ ଭାବି ଦେଉଛନ୍ତି ଯେ ମାନେ ଆମେ ତାଙ୍କୁ ବୁଢ଼ା ବୁଢ଼ୀ ହେଇଗଲେଣି, କିଛି କରିପାରିବେନି, ଆଉ ତାଙ୍କୁ ପାଳି ପୋଷିକି ବି କିଛି ଲାଭ ନାହିଁ, ସେ ଏଇଟା ଭାବିଦେବେ। କାହିଁକିନା ସେ ଛୋଟବେଳୁ ଭଲରେ ରହି ଆସିଛନ୍ତି, ତାଙ୍କ ଯାହା ଚାହୁଁଥିଲା ସେ ମିଳିଯାଉଥିଲା। ଯେମିତି ବାପା ମା ଚାହାନ୍ତି ମୋ ପିଲା ଭଲରେ ରହୁ, ସିଏ ସେଇ ଆଶାଟା ରଖିଥିଲେ, ମୋ ପୁଅ ପାଇଁ ଏଇଟା କରିପାରିବି। ସେତେବେଳେ ସେମାନେ ବୁଝିପାରୁଥିଲେ ଯେ ମୋ ମା ମୋ ପାଇଁ ଏଇଟା କରିପାରିବ କି କ'ଣ ନାହିଁ। ଏବେ ଆଉ ସେ ମା କରିବାର ଯୋଗ୍ୟ ନାହିଁ, ସେଥିପାଇଁ ପୁଅ ମାନେ ଯେଉଁଟା ୟୁଜ୍ କରିହେବନି ଯେଉଁ ଜିନିଷକୁ ସେମାନେ ସେଇଟା କରିଦେଉଛନ୍ତି। କିନ୍ତୁ ପୂର୍ବରୁ ଭାବୁନାହାନ୍ତି ସେ ଏତେ ଛୋଟରୁ ଏତେ ବଡ଼ ଆଜି ପର୍ଯ୍ୟନ୍ତ ହେଇପାରିଛନ୍ତି ସେମାନଙ୍କ ଲାଗି, ସେଇଟା ଭୁଲି ଯାଇଛନ୍ତି। ତ ଏଇଟା ମୁଁ ସମସ୍ତଙ୍କୁ କହିବି କି ଅଦରକାରୀ ହେଲେ ବି ତାକୁ ରଖିବା ଦରକାର। କାହିଁକିନା ସେ ଯିଏ ଆମକୁ ଛୋଟବେଳୁ ଏତେ ବଡ଼ କରିଛି, ଯାହା ପାଇଁ ଆମେ ଜିରୋରୁ ଆଜି ହିରୋ ହେଇଛେ, ସେ ହେଉଛନ୍ତି ସେଇ ମଣିଷ। ତାଙ୍କ ଜୀବନରେ କେବେ ବି ଭୁଲିବେନି କି ବାପା ମା ମାନଙ୍କ ପାଇଁ ଯେଉଁଟା ବି କରିଛନ୍ତି, ଆପଣ ସେଇ ବାପା ମା ପଛରେ ଆପଣଙ୍କୁ ବୋଧେ ହୁଏତ ମାନେ ଆଗକୁ ସାହାଯ୍ୟ ନ କରିପାରନ୍ତି, କିନ୍ତୁ ଭଗବାନ ତମକୁ ଯେମିତି ହେଲେ ବି ସାହାଯ୍ୟ କରିବେ, ଏଇଟା ସମସ୍ତେ ବୁଝିବା ଦରକାର। ଯେଉଁମାନେ ଅଲରେଡ଼ି ଏମିତି ସବୁ କାମ କରିଦେଇଛନ୍ତି ତାଙ୍କର କ'ଣ ହେବ? ସେମାନେ ତ ତାଙ୍କ ପାଇଁ ଭାବୁଥିବେ ଯେ ହଁ ଆମେ ଏବେ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ସେମିତି କିଛି ବି ନାହିଁ, ଲୋକ ତ ଦୁନିଆରେ ବହୁତ ଅନ୍ୟାୟ କରୁଛନ୍ତି। କିନ୍ତୁ ଏଇ ଜନ୍ମରେ ନହେଲେ ବି ଯେଉଁ ଜନ୍ମରେ ହଉ ତମକୁ ସେଇଟା ଭୋଗିବାକୁ ପଡ଼ିବ। ସେତେବେଳେ ଭାବିବ ଯେ ମୁଁ କେଉଁ ଜନ୍ମର ଫଳ ଏବେ ଭୋଗୁଛି। ଯେମିତି ଯିଏ ଯେଉଁ କର୍ମଟା କରିଥାଏ ସେଇଟା ଆଉ ଯେଉଁ ଜନ୍ମରେ ବି ହଉ ତୁମକୁ ଭୋଗ କରିବାକୁ ପଡ଼ିବ, ଆଉ ତା ଫଳ ନିଶ୍ଚୟ ପାଇବ। ଆଚ୍ଛା, ତମ ଘରେ ଯଦି ଏମିତି କିଛି ହୁଏ ତାହେଲେ ତମେ କ'ଣ ତମ ଘର ଲୋକଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବ? ଏଇଆ ଆମ ଘରେ ଯଦି ଏମିତି ହୁଏ କ'ଣ କରିବ? ନା, ମୁଁ ସେମିତି ହେବାକୁ ହିଁ ଦେବିନି। ଆଚ୍ଛା, ହଉ, ଧନ୍ୟବାଦ।